ପୁରା ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଟିକେ ଜଳ ବନ୍ୟା ଜଳ ଆସିଛି, ଏବଂ ଯେଉଁଥିପାଇଁ କି ଗୋଟେ ମିଡ଼ିୟମ୍ ଧରଣର ଫ୍ଲଡ଼୍ କହିଲେ ଚଳେ ଆସିବ। ଗଲାକାଲିଠାରୁ ପାଣି ଡେଞ୍ଜର ଲେବୁଲଠାରୁ ଉପରେ ଚାଲିଥିଲା, ଆଜି ସକାଳ 6ଟାଠାରୁ ପାଣି କମିବାରେ ଲାଗିଛି। 1898 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇ, ତା ଅର୍ଥ ଆମେ ଧରିପାରିବା ଯେ 19 ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା, ଏବଂ ସେଥିରେ ପର୍ଟିକୁଲାରଲି ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବ୍ଲକ୍ ଏରିଆର ପାର୍ଟ ଆଫେକ୍ଟ ରହୁଛି। ଗଲାକାଲି ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଧାମନଗର ଏବଂ ଭଣ୍ଡାରୀ ପୋଖରୀର ଫ୍ଲଡ଼୍ ଆଫେକ୍ଟ ଏରିଆ ବୁଲିଥିଲୁ। ଆମେ ଦୁଇଟି ଯାକ ବ୍ଲକ୍ରେ ଲୋ ଲାଇନ୍ ଏରିଆରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଇଭାକୁଏଟ୍ କରିଛୁ। ସେଠି ଓଡ୍ରାଫ୍ ଆଣ୍ଡ ଫାୟାର ସର୍ଭିସେସ୍ ମଧ୍ୟ ଦୁଇଟି ବ୍ଲକ୍ରେ ଡେପ୍ଲୟ ହୋଇଛନ୍ତି, ଏବଂ ଆମେ ଗଲାକାଲି ମଧ୍ୟ ଭଣ୍ଡାରୀ ପୋଖରୀ ବ୍ଲକ୍ରେ 7 ଜଣ ଲୋକ ପାଣିରେ ରହିଯାଇଥିଲେ, ତାଙ୍କୁ ମଧ୍ୟ ପାଣିରୁ ଫାୟାର ସର୍ଭିସେସ୍ ଯାଇକି ରାତିରେ ମଧ୍ୟ ରେସ୍କ୍ୟୁ କରିକି ଆଣିଛନ୍ତି। ଆଶା କରୁଛୁ ଯେହେତୁ ବର୍ତ୍ତମାନ ପାଣି କମୁଛି, ତେଣୁ ଫିଲ୍ଡ ଏରିଆରେ ବର୍ତ୍ତମାନ ଯେଉଁ ପାଣିଟା ଚାଲିଛି ସେଇଟା ଯେଉଁ ପିକ୍ ଥିଲା ସେଇ ପାଣି ଚାଲିଛି, ତେଣୁ ଆଶା କରୁଛୁ ଦିନ 12ଟା ପରେ ଫିଲ୍ଡ ଏରିଆରୁ ମଧ୍ୟ ପାଣି ଆସ୍ତେ ଆସ୍ତେ କମିଯିବ। ବଟ୍ ସେ ଏରିଆରେ ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ମଧ୍ୟ ଫିଲ୍ଡରେ ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି, କିଛି ଅସୁବିଧାକୁ ସେମାନେ ମଧ୍ୟ ଯତ୍ନବାନ ହେଉଛନ୍ତି।